ରାଜ୍ୟରେ ସାର କଳାବଜାରୀ ପଛରେ କିଏ ମାଷ୍ଟର ମାଇଣ୍ଡ? କାହିଁକି ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯାଉନାହିଁ, ଫଳରେ ରାଜ୍ୟରେ ଚାଷ ଓ ଚାଷୀ ହେଉଛନ୍ତି ପ୍ରଭାବିତ? ସାର ଯୋଗାଣ ଓ କଳାବଜାରୀ ନେଇ ବିଧାନସଭାରେ ଉଦ୍ବେଗ। ବିଧାନସଭାରେ କୃଷି ମନ୍ତ୍ରୀଙ୍କୁ ଏବେ ଘେରିଛନ୍ତି ବିରୋଧୀମାନେ। ବିଧାୟକମାନେ ଅଭିଯୋଗ ଆଣିଛନ୍ତି ଯେ ବିଭିନ୍ନ ଜିଲ୍ଲାକୁ ସଠିକ୍ ପରିମାଣର ସାର ଯୋଗାଣ ହେଉନାହିଁ, ଫଳରେ ସାରର ବ୍ୟାପକ କଳାବଜାରୀ ହେଉଛି। ଏହାର ଫାଇଦା ନେଇ ଡିଲରମାନେ ମନମାନି କରୁଛନ୍ତି। ଚାଷୀଙ୍କୁ ଯେଉଁ ପରିମାଣରେ ସାର ଆବଶ୍ୟକ ସେହି ପରିମାଣରେ ଯୋଗାଇ ଦିଆଯାଉନାହିଁ, ଅଧିକ ଟଙ୍କାରେ ସାର କିଣିବାକୁ ଚାଷୀଙ୍କୁ ବାଧ୍ୟ କରାଯାଉଛି। କଳାବଜାରୀ ହେଉଥିଲେ ବି ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି ଗୃହରେ ଅଭିଯୋଗ ଆଣିଛନ୍ତି ବିରୋଧୀମାନେ। ଠିକ୍ ଠାକ୍ ହେଇପାରୁନି, ଯେଉଁଟାକି ବ୍ଲାକ୍ ବେଶିକରି ହେଉଛି, ତେଣୁ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଚାଷୀମାନେ ଠିକ୍ ସମୟରେ ସାର ପାଆନ୍ତୁ, ଆଉ ଚାଷ କାମ ଠିକ୍ ହେବ। ଆଉ ଦଲାଲିମାନଙ୍କୁ ପୁରା ଧରନ୍ତୁ। 72-75 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ନିତ୍ୟାନ୍ତ ଦରକାର ସାର। ସାର ପାଇଁ ଆପଣ ରିଭ୍ୟୁ କରିଛନ୍ତି, ଦିଲ୍ଲୀ ସରକାର ସହିତ ରିଭ୍ୟୁ କରିଛନ୍ତି, କିନ୍ତୁ କେମିତି ଲୋକଙ୍କ ପାଖେ ପହଞ୍ଚିବ ସେଥିପାଇଁ ଯୋଗାଇବା ପାଇଁ ମୁଁ ଅନୁରୋଧ କରୁଛି। ଚାଷୀମାନଙ୍କୁ ସରକାରୀ ରେଟ୍ରେ ସାର ମିଳୁନାହିଁ ଏବଂ କଳାବଜାରୀ ହେଉଛି, ଏ କଥା ଆମେ ସବୁ ମାନିବୁ ସାର। ଏବେ ନଜର ପକାନ୍ତୁ ଗ୍ରାଉଣ୍ଡର ବାସ୍ତବତା ଉପରେ। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ସାରାବଙ୍ଗ ପ୍ୟାକ୍ସର ଦୃଶ୍ୟ। ଏଠି ଆବଶ୍ୟକତା ଠାରୁ କମ୍ ପରିମାଣରେ ସାର ଆସୁଥିବାରୁ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସାରାବଙ୍ଗ ପ୍ୟାକ୍ସରେ ବର୍ତ୍ତମାନ ସାର ଅଭାବ ଦେଖାଦେଇଥିବାରୁ ଚାଷୀମାନେ ପ୍ୟାକ୍ସ ଆସି ଖାଲି ହାତରେ ଘରକୁ ଫେରିଛନ୍ତି। ସେପଟେ ବର୍ତ୍ତମାନ ଜିଲ୍ଲାରେ ଖରିଫ ଋତୁରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ରସାୟନିକ ସାର ପାଇଁ ଚାଷ କାମ ଆଗକୁ ବଢ଼ିପାରୁନାହିଁ। କେବଳ ଯେ ନୂଆପଡ଼ା ଜିଲ୍ଲାର ସାରାବଙ୍ଗ ପ୍ୟାକ୍ସ ନୁହେଁ, ବିଭିନ୍ନ ବ୍ଲକରେ ସମାନ ଅବସ୍ଥା ଦେଖାଦେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ ନେତା। ସେପଟେ ଚାଷୀ ପ୍ରଧାନ ଜିଲ୍ଲା ନବରଙ୍ଗପୁରରେ ମଧ୍ୟ ସମାନ ଅବସ୍ଥା। ଜଣେ ଚାଷୀକୁ ଗୋଟେ ବସ୍ତା କି ଦୁଇ ବସ୍ତା ୟୁରିଆ କିମ୍ବା ଡେପି ମିଳୁଛେ, ଯେନ୍ ମାତ୍ରାରେ ନୂଆପଡ଼ା ଜିଲ୍ଲାକୁ ଖତ ମିଳିବାର କଥା ସେଭଳି ଉପଲବ୍ଧି ଆଜି ନୂଆପଡ଼ା ଜିଲ୍ଲାରେ ନିନା କିମ୍ବା ପ୍ରତ୍ୟେକ ସୋସାଇଟିରେ ନିନା କିମ୍ବା ପ୍ରତ୍ୟେକ ପ୍ରାଇଭେଟ୍ ଡିଲର୍ରେ ନିନା। ଚାଷୀକି ସାର ମିଳୁନାହିଁ, ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ଅଛି ସେଠୁ ଚଢ଼ା ଦର ଦେଲେ ସାର ମିଳୁଛି, କିନ୍ତୁ ସରକାରୀ ରେଟ୍ରେ ସାର ମିଳୁନାହିଁ। ଖାତୁ ଲାଗି ବସୁଛେ ପଛୁ ସେ ଆଜ ନି କାଲି ଆଇବେ, ଆଜ ନି କାଲି ଆଇବ, ଖାତୁ ଆମେ ମିଳିବାନି, ତ ଆମେ କାଁ କର୍ମୁ, କିଷାନୀ କାମ କେତେ କର୍ମୁ। ସେପଟେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଉପରେ ଦୋଷ ଠେଲିଛନ୍ତି। ଗତ 5 ବର୍ଷ ହେବ ଚୁକ୍ତି ଅନୁଯାୟୀ କେନ୍ଦ୍ର ସରକାର ସାର ଯୋଗାଇ ଦେଉନାହାନ୍ତି ବୋଲି ଆଣିଛନ୍ତି ଅଭିଯୋଗ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାର ଯେତେବେଳେ ଠିକଣା ସମୟରେ ନ ମିଳିବ, ଚାଷୀ ତାର ଯେତିକି ଜାଗାରେ ଚାଷ କରିବା କଥା ତାର କାର୍ଯ୍ୟକ୍ରମ କମିବ, ଏବଂ ପ୍ରକୃତ ସାର ଠିକଣା ସମୟରେ ନ ରହିଲେ ପ୍ରଡକ୍ଟିଭିଟି ମଧ୍ୟ କମିବ। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସାର୍ କେନ୍ଦ୍ର ସରକାର ଯତ୍ନବାନ ହେବା ପାଇଁ ଆମେ ଇଚ୍ଛୁକ କରିଛୁ, ଏବଂ ସେଥିପାଇଁ ଆମ ଡିପାର୍ଟମେଣ୍ଟର ସେକ୍ରେଟେରୀ ମହାଶୟ ମଧ୍ୟ ସେ ବିଷୟରେ ବାରମ୍ବାର ଗତ 7 ତାରିଖ ଦିନ ଚିଠି ଲେଖିଥିଲେ। ଗତ ସପ୍ତାହ କାଲି ସୁଦ୍ଧା ମଧ୍ୟ ଆମେ ଡେ ଟୁ ଡେ ବେସିସ୍ରେ ମଧ୍ୟ ଚିଠି ଲେଖୁଛୁ। ତେବେ ବିରୋଧୀ ବିଧାୟକ ଅଭିଯୋଗ ଆଣିଛନ୍ତି ଯେ ଅଫିସର ଯାହା ଲେଖି ଦେଉଛନ୍ତି ମନ୍ତ୍ରୀ ତାହା ଗୃହରେ କହୁଛନ୍ତି। ଏହା ହେଉଛି ଅମଲାତନ୍ତ୍ରର ସରକାର। ସାରର ଯୋଗାଣ ଓ କଳାବଜାରୀକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ନିଆଯାଉନାହିଁ କୌଣସି ପଦକ୍ଷେପ। ସେପଟେ ଚାଷୀ ହେଉଛନ୍ତି ଅହନ୍ତସନ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ ସନାତନ ଓ ପ୍ରଦୀପ୍ତଙ୍କ ସହ ଦୀପଜ୍ୟୋତି ମହାନ୍ତି, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।